ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ପ୍ରଥମ ବ୍ଲଗ୍କୁ ଅନେକ ଅନେକ ଅଭିନନ୍ଦନ। ମୁଁ ତ ଜାଣିନି ଏଇଟା ମୋର ପ୍ରଥମ ଭିଡ଼ିଓ ଏଇ ଚ୍ୟାନେଲର, କ'ଣ ହେବ କ'ଣ ନାହିଁ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଗକୁ ଦେଖି ଚାଲନ୍ତୁ। ଆଜି ସଣ୍ଡେ ଥିଲା ବୋଲି ଆଜି ଆମକୁ ସମସ୍ତଙ୍କୁ ଉଠିବାରେ ଲେଟ୍ ହେଇଥିଲା। ଉଠୁ ଉଠୁ 8ଟା ହେଇଯାଇଥିଲା। ତେଣୁକରି ମୁଁ ଆଉ ନଗାଧେଇ ଆଗେ ପଳେଇ ଯାଇଥିଲି ରୋଷେଇ ଘରକୁ ଉପମା କରିବା ପାଇଁ। ଗାଜର, ବିଟ୍ ଆଉ ଆଳୁ ପକେଇ ମୁଁ ଉପମା ପ୍ରସ୍ତୁତ କରିବି, କାହିଁକି ନା ମୋର ସାନ ପୁଅ ଜମା ବିଟ୍ ଖାଏନି। ତେଣୁକରି ମୁଁ ସେଇଥିପାଇଁ କ'ଣ କରେ, ଏଇ କଦୁକସରେ ଟିକ୍ ଟିକ୍ କରି କରିଦେଲେ ସେ ଜମା ଜାଣିପାରିବନି, ଖାଇଦବ। ସେଥିପାଇଁ ମୁଁ ତାକୁ ଗ୍ରେଟେଡ୍ କରିଦେଇଥିଲି। ଯେହେତୁ ସଣ୍ଡେ ଥିଲା, ସବୁ କାମ ସେଥିପାଇଁ ଡେରିରେ ହେଉଥିଲା। ଉଠିବା, ଆପଣମାନେ ତ ଜାଣିଛନ୍ତି, ଉଠିବା ଡେରି ହବ ମାନେ ସବୁ କାମ ସେମିତି ଡେରି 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 ହବ। ଏହାପରେ ମୁଁ ରୋଷେଇ କରିଦେଇଥିଲି। ରୋଷେଇ କଲାବେଳେ ମୋ ମମି କଥା ମୋର ବହୁତ ମନେ ପଡ଼େ। ମୁଁ ଯେତେବେଳେ ଘରେ ଥାଏ, ମୁଁ ସେତେବେଳେ ସକାଳ 9ଟା ଯାଏ ଜମା ଉଠେନି। ସିଏ ମୋ ପାଇଁ ସବୁ ରୋଷେଇ ପ୍ରସ୍ତୁତ କରିଦିଏ। ଏବେ ତ ବେଳ ବଦଳି ଯାଇଛି। ସିଏ ଯେମିତି ମୋ ମା ହେଇ ମୋ ପାଇଁ ଚିନ୍ତା କରୁଥିଲା, ମୁଁ ଏବେ ମୋ ପିଲାଙ୍କ କଥା ଚିନ୍ତା କରୁଛି। ଆଗେ ସକାଳୁ ଉଠିବା ମାତ୍ରେ ଆଗେ ପିଲାମାନେ କ'ଣ ଖାଇବେ, ସ୍ୱାମୀ କ'ଣ ଖାଇବେ, ସକାଳେ କ'ଣ ରୋଷେଇ ହବ, ଖରାବେଳେ କ'ଣ ରୋଷେଇ ହବ, ରାତିରେ କ'ଣ ରୋଷେଇ ହବ, ସବୁବେଳେ ସେଇ ଜିନିଷଟା ରାତିରୁ ହିଁ ଭାବିକି ମୁଁ ରଖିଥାଏ କ'ଣ ମୁଁ କରିବି। ଘରର ଦାୟିତ୍ୱ ବଢ଼ି ଯାଇଥାଏ। ସକାଳୁ ସକାଳୁ ବି ଆମର ଭୁବନେଶ୍ୱରରେ ବର୍ଷା ବି ଝିପିରି ଝିପିରି ଲାଗିକିନା ରହିଛି। ଏଠି ତ ସବୁଦିନ ବର୍ଷା ହେଉଛି। ବର୍ଷା ତ ଛାଡ଼ିବା ନାଁ ଧରୁନି। ମାସେ ହେଲାଣି ସବୁଦିନ ବର୍ଷା। ଆମର ଏଠି କୁଆଡ଼େ ଟିକେ ବାହାରକୁ ଯିବା ବି ମୁସ୍କିଲ ହେଇଯାଉଛି। ଗପିବା ଭିତରେ ମୋର ଉପମା ରେଡି ହେଇଯାଇଥିଲା। ତାପରେ ପୁଅ ନେଇ ବୋଉଙ୍କୁ ଦେଇ ଦେଇଥିଲା। ବୋଉ ଉପମା ଖାଇ ଦେଇଥିଲେ ଆଉ ଭଲ ହେଇଛି ବୋଲି କହିଥିଲେ। ତାପରେ ସେଠୁ ଆମେ କ'ଣ କରିବୁ, ଆଜି ଯେହେତୁ ସଣ୍ଡେ ଅଛି ଆଉ ଆମର ବି ନଣନ୍ଦ ଆସିବାର ଥିଲା, ତେଣୁକରି ଆମେ ସେଠୁ ମା ପୁଅ ମାଛ ଆଣିବା ପାଇଁ ଚାଲିଲୁ। ହେଇ ଦେଖୁନାହାନ୍ତି, ଆମର ସେଠି ଯିବା ବାଟରେ କେମିତି ଗୋଟେ ଛୋଟ ପୋଖରୀ। ପୋଖରୀ ପାରି ହେଲେ ଆମେ ଯିବୁ ମାଛ ଆଣିବାକୁ। ସେଇଥିପାଇଁ ମୋ ପୁଅ ଆଗେ ପାରି ହେଇଗଲା। ଆମେ ମାଛ ପାଖରେ ପହଞ୍ଚି ଗଲୁ। ମାଛ ଓଜନ କଲା ପରେ ମଉସା ତାଙ୍କର ମାଛରୁ କାତି ଚଢଉଛନ୍ତି। ମୋ ପୁଅ ବି ସେଠି ପୁରା ବହୁତ ଆଗ୍ରହରେ ସେପଟେ ଛିଡା ହେଇକିନା ଦେଖୁଥିଲା। ଆଉ ମାଛ ନେଇକିନା ଆମେ ସେଠୁ ଘରକୁ ଆସିଲୁ। ଏଇ ଦେଖୁନାହାନ୍ତି, ତାର ମାଛ ଠିକ ଯିବ ମାନେ ମାଛ ଦେଖିବ। ଯଦି ଯିବ ଚିକେନ ଆଣିବାକୁ, ସେଠି କୁକୁଡ଼ା ପାଖରେ ଗଳି ଯାଇ କୁକୁଡ଼ାକୁ ଦେଖିବ। ଆଉ ଅଣ୍ଡା ତ ସ୍ୱାମୀ ମାଛ ଖାଆନ୍ତିନି, ଆଉ ତାଙ୍କ ପାଇଁ ବି ଅଣ୍ଡା ବି ମିଳିନଥିଲା। ଯେହେତୁ ଗାଡ଼ି ବନ୍ଦ, ବସ୍ ଷ୍ଟ୍ରାଇକ୍ ହେଉଛି, ତେଣୁକରି ଗାଡ଼ି ଆସୁନି। ଅଣ୍ଡା ବି ଆଉ ଆଣିନଥିଲୁ ତାଙ୍କ ପାଇଁ। ଆମେ ଖାଲି ଆମର ମାଛ ନେଇ ଆସିଥିଲୁ। ମାଛ ଖାଇବା ଭିତରେ ମୁଁ ମାଛ ଖାଏ, ମୋ ପୁଅ 2 ଜଣ ମାଛ ଖାଆନ୍ତି, ଆଉ ଯେଉଁ ନଣନ୍ଦେଇ ଆସିବେ ସିଏ ମାଛ ଖାଇବେ। ଆଉ ସବୁ ଯେତେ ରହିଲେ ସେମାନେ ଭେଜିଟେରିଆନ, ସେମାନେ ଆଉ କେହି ମାଛ ଖାଇବେନି। ମାଛ ଧରିକି ପଳେଇ ଆସିଲୁ। ତାପରେ ଘରେକୁ ଆସିକି ରୋଷେଇ ବାସରେ ପ୍ରସ୍ତୁତ କରିବୁ। ଆଉ ଇଲୋ ମା ଲୋ, ମୁଁ ଭୁଲି ଯାଇଥିଲି ବାଟରେ ଗୋଟେ ପୁଣି ସେଇ ପୋଖରୀ ପଡ଼ିବ ବୋଲି। ହେଇ ଦେଖୁନାହାନ୍ତି, ମତେ ହେଇ ପୋଖରୀ ପାରି ହେଇକିନା ଯିବାକୁ ପଡୁଛି। ବର୍ଷା ତ ଟିକେ ଛାଡ଼ିଛି। ଯେତେବେଳେ ବର୍ଷା ଗାଳିବ, ଟୋଟାଲି ମାନେ ପୁରା ବୁଡ଼ି ଯାଇଥିବ ଟୋଟାଲି। ଯିବା ଆସିବାରେ ଭାରି ଅସୁବିଧା ହୁଏ। ମୁଁ ତ ଟୋଟାଲି ଯାଏନି। ମତେ ପାଣିରେ ବହୁତ ଡର ଲାଗେ ଗୋଡ଼ ବୁଡ଼େଇବାକୁ, ତେଣୁକରି ମୁଁ ଜମା ଯାଏନି। ମୁଁ ଯେହେତୁ ଗାଧେଇ ନଥିଲି, ହେଇ ଗାଧେଇ ପଡ଼ି ମୁଁ ଠାକୁର ପୂଜା କାମରେ ଲାଗିଗଲି। ଠାକୁର ପୂଜା କରିସାରିଲା ପରେ ପୁଣି ରୋଷେଇକି ଯିବି। ଆଉ ତେଣୁକରି ମୁଁ ସେଇଥିପାଇଁ ଡେରି ନକରି, ଏବେ ବାଜିଗଲାଣି 11ଟା, ମୁଁ ତେଣୁକରି ଜଲ୍ଦି ଜଲ୍ଦି ପୂଜା ସାରି ଦେଇଥିଲି। ନଣନ୍ଦ ନଣନ୍ଦ ହେରିକା ଆସିବେ ଯେହେତୁ, ତେଣୁକରି ଟିକେ ଟାଇମରେ ରୋଷେଇ କରିବାକୁ ପଡ଼ିବ। ସେଇଥିପାଇଁ ଟିକେ ଜଲ୍ଦି ଆସି ଗାଧେଇ ପୂଜା କରିଦେଇଥିଲି ଆଗେ, ତାପରେ ଯାଇ ଖାଇଥିଲି। ମୋ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ବୋଉ ସେଠି ପରିବା କାଟିଦେଲେଣି ରୋଷେଇ ପାଇଁ। ଏଠି ଆମର ହେଇଗଲା ଜହ୍ନି ଆଳୁ ମସଲା ଦିଆ ତରକାରୀ। ଆଉ ଏଠି ମାଛ ପାଇଁ ମୁଁ ଆଳୁ କାଟି ଦେଇଛି। ତା ଭିତରେ ଆମର ସାମ୍ନାରେ ଯେଉଁ ରହୁଛନ୍ତି ବର୍ଷା, ତାଙ୍କ ଶାଶୁ, ସେ ମାଉସୀ ଆସିଥିଲେ। ଆଉ ତାଙ୍କୁ ମୁଁ ଟିକେ ମିକ୍ସଚର ଖାଇବାକୁ ଦେଇ ଦେଇଥିଲି। ତାପରେ ସେ ମାଉସୀ ବୋଉଙ୍କ ସାଙ୍ଗରେ ଗପୁଥିଲେ। ମାଉସୀ ବି ବହୁତ ଭଲ। ଆମର ପ୍ରଥମ ଥର ପାଇଁ ମାଉସୀ ଆମ ଘରକୁ ଆସିଥିଲେ। ବହୁତ ଯାହା ହଉ ଭଲ ଲାଗିଲା ମାଉସୀ ଆସିଲେ ବୋଲି। ସେପଟେ ମୋର ରୋଷେଇ ବି ଚାଲିଛି। ଏପଟେ ଟିକେ ମାଉସୀ ଯେହେତୁ ଆସିଛନ୍ତି, ମୁଁ ଟିକେ ଟିକେ ମଝିରେ ମାଉସୀଙ୍କ ସାଙ୍ଗରେ ଆସି ଗପି ଦେଇକିନା ଯାଉଛି। ହେଇ ଦେଖୁନାହାନ୍ତି, ଏଠି ଆମର ମାଛ ଭଜା ସରିଗଲା। ମାଛ ତ ଭଜା ସରିଲେ ବିହନକୁ ଦେଖିଲେ ମୋର ପୁରା ନାଳ ବହେ। ମୁଁ କ'ଣ ଆଉ ଛାଡ଼ିଥିଲି ନା କ'ଣ? ଏତେ କଷ୍ଟ କରି ମାଛ ଭାଜିବି, ବିହନ ଟିକେ ଖାଇବିନି? ମୁଁ ବିହନ ପୁଣି ଏକ୍ସଟ୍ରା 40 ଟଙ୍କା ଦେଇକିନା କିଣିକି ଆଣିଥିଲି। ସେ ମାଛରେ ବିହନ ନଥିଲା, ମୋତେ ଏକ୍ସଟ୍ରା କିଣି ଆଣିବାକୁ ପଡ଼ିଥିଲା। ଆଉ ମୁଁ ତେଣୁକରି ବିହନ ଖାଇ ଦେଇଥିଲି। ହେଇ ଦେଖନ୍ତୁ, ଆମର ଏଠି ଛଞ୍ଚିଣା ଭଜା ହେଉଛି, ଗୋଟା ଛଞ୍ଚିଣା ଭଜା। ଆଉ ସେପଟେ ତ ଜହ୍ନି ତରକାରୀ ବସିଥିଲା ଦେଖିଛନ୍ତି, ଆଉ ଡାଲି ଆମର ହେଇଯାଇଛି, ଭାତ ବି ହେଇଯାଇଛି, ଆଉ ସେପଟେ ମାଛ ତରକାରୀ ବି ହେଇ ଆସିଲାଣି। ମାଛ ତରକାରୀ ଫୁଟିଲେ, ଗରମ ମସଲା ପଡ଼ିଲେ ଓହ୍ଲା ହବ। ଆଉ କି ଟେଷ୍ଟି ମାଛ ତରକାରୀ, ଦେଖିକି ମୋର ପୁରା ପାଟିରୁ ଲାଳ ବୋହିଲାଣି। କେତେବେଳେ ମୋ ଖାଇବା ପାଳି ପଡ଼ିବ, ମୁଁ ଖାଲି ଅପେକ୍ଷା କରିଛି। ଏଠି ସ୍ୱାମୀ ବସି ମୋବାଇଲ ଟିପୁଛନ୍ତି, ପୁଅ ଏଠି ଟ୍ୟୁସନ୍ ଯାଇଥିଲା, ଟ୍ୟୁସନରୁ ପଳେଇ ଆସିଲାଣି। ମୁଁ ଏଠି ବସିକିନା ଟିକେ ଶୋଷ କଲା ବୋଲି ଆସି ବସି ପାଣି ପିଇଦେଲି। ଏ ଦେଖୁନାହାନ୍ତି, ଏଠି ଆମର ନଣନ୍ଦ ନଣନ୍ଦେଇ ସବୁ ପଳେଇ ଆସିଛନ୍ତି। ଆମର ଗୋଟେ ଗପର ମାହୋଲ ଜମିଛି, ସମସ୍ତେ ବସିକିନା ଗପୁଛନ୍ତି। ପୁଅ ତାର ଟିଭି ଦେଖିବାରେ ବ୍ୟସ୍ତ। ହେଲା କି, ଏମିତି ଆମର ଆଜି ରବିବାରଟା କଟୁଛି ଆଉ ବହୁତ ହସ ଖୁସିରେ। ଯେହେତୁ ଦେଇ ଆସିଛନ୍ତି, ବହୁତ ଭଲ ଲାଗୁଛି, ତେଣୁକରି ହସ ଖୁସିରେ ଦିନଟା କଟୁଛି। ତାପରେ ଖାଇବା ବାଢ଼ିବା, ତାପରେ ସମସ୍ତେ ଖାଇ ପିଇ ସେମିତି ଥଟ୍ଟା ମଜା ଗପ ସପ ତ ସବୁ ଚାଲିବ। ଆଉ ଆଜି ରବିବାର ମାନେ ମସ୍ତିର ଦିନ। ଆଉ ଏଇ ଦେଖୁନାହାନ୍ତି, ତା ଭିତରେ 2 ଜଣ ମାଡ଼ ଲାଗୁଛନ୍ତି। ଯେହେତୁ ଏ 2 ଜଣ ଟୁଇନ୍ସ, ମୋ ପୁଅ 2 ଜଣ, ସବୁବେଳେ ମାଡ଼ଗୋଳ, କେତେବେଳେ ମାନେ ଥୟ ନାହିଁ। ତାପରେ ସ୍କୁଲ ବି ଯାଉଛନ୍ତି, ସଣ୍ଡେ ତ ଛୁଟି। ଆଉ ଦି ଭାଇ ମାନେ ଘରେ ରହିଲେ ମାନେ ଘରକୁ ଉଠେଇଲେ ପକେଇଲେ, ମୋତେ ଟିକେ ଟୋଟାଲି ନିଶ୍ୱାସ ନେବାକୁ ବି ଯେମିତି ସମୟ ନଥାଏ। ମୋତେ ମାନେ ଏତେ ଇରିଟେଟ୍ କରିଦିଅନ୍ତି, ସବୁବେଳେ ମାଡ଼ଗୋଳ, କେଁ କଟର। ମୁଁ ରୋଷେଇ କରିବି, ପିଲାଙ୍କ ପାଠ ପଢ଼ା କେତେ ବୁଝିବି? ଗୋଟେ ଜିନିଷ ଏତେ ଦାୟିତ୍ୱ ନେଲା ବେଳକୁ ବେଳେବେଳେ ମୋତେ ରାଗ ଚିଡ଼େ। ମୁଁ କହି ଯାଉଛି ଆମ ଘରକୁ ପଳେଇବି, ଆମ ଘରକୁ ପଳେଇବି, ମୋତେ ଆଉ ଶାନ୍ତି ଲାଗୁନି। ଏଠି ସମସ୍ତଙ୍କୁ ଖାଇବା ବାଢ଼ିଦେଲି, ତାପରେ ମୁଁ ଶେଷରେ ଖାଇଥିଲି। ମୋ ଖାଇବାର ଭିଡ଼ିଓଟା ମୁଁ ଆଉ କରିପାରିନି। ଏଠି ସମସ୍ତେ ଖାଉଛନ୍ତି ଭେଜ୍ ନନଭେଜ୍। କେବଳ ନଣନ୍ଦେଇ ମାଛ ଖାଉଛନ୍ତି, ଆଉ ନହେଲେ ସମସ୍ତଙ୍କର ହଜବେଣ୍ଡ ତ ଖାଇବେନି, ସେ ଅଣ୍ଡା ଖାଆନ୍ତି, ଅଣ୍ଡା ତ ମିଳିଲାନି। ଆଉ ନଣନ୍ଦଙ୍କର ଭେଜ୍, ଶାଶୁଙ୍କର ଭେଜ୍, ଆଉ ମୋର ନଣନ୍ଦେଇଙ୍କର ନନଭେଜ୍। ଆଉ ପୁଅ ଯାଇଥିଲା କ୍ଲାସ୍କୁ, ତାର ସେଠି କ'ଣ ହେଇଛି ନା, ତାର ସେଠି ବିରିୟାନୀ ଫିଷ୍ଟ ହେଇଥିଲା, ଜଣଙ୍କର ବାର୍ଥଡେ ଥିଲା, ସିଏ ସେଠୁ ଖାଇଦେଇକି ଆସିଛି। ସିଏ ଆଉ ତେଣୁକରି ଖାଇଲାନି। ସେଠୁ ସନ୍ଧ୍ୟା ଟାଇମ୍ରେ ଆମର ଗ୍ୟାସ୍ ସରିଗଲା। ଗ୍ୟାସ୍ ଯେହେତୁ ସରିଗଲା, ଆଉ କ'ଣ କରିବି? ଆମର ସେଥିପାଇଁ ଇଣ୍ଡକ୍ସନ୍ଟା ବାହାର କରିଥିଲି। ଇଣ୍ଡକ୍ସନ୍ରେ କଫି କରିଦେଇଥିଲି, ଗରମ ଗରମ କଫି କରି ନେଇକି ସମସ୍ତଙ୍କୁ ଦେଇ ଦେଇଥିଲି। ଆଉ ସମସ୍ତେ ଚା ପିଅନ୍ତି, କଫି ପିଅନ୍ତି, କିନ୍ତୁ ମୁଁ ତ ଚା ନା କଫି ସେସବୁ ମୋତେ ଭଲ ଲାଗେନି। ମୋତେ ଅଭ୍ୟାସ ନାହିଁ, ମୁଁ ଆଉ ସେ ଅଭ୍ୟାସ କରିବାକୁ ବି ଚାହୁଁନି। ତାପରେ ଆମେ ସନ୍ଧ୍ୟାବେଳେ ସ୍ୱାମୀ ନେଇ ଆସିଥିଲେ ଆମର ଜିଲାପି ଆଉ ପକୋଡ଼ି। ତାକୁ ଦେଖି ତ ପାଟିରୁ ପୁରା ଲାଳ ବୋହୁଥିଲା, କାହିଁକିନା ସେ ଯେଉଁ ମଡ଼ମଡ଼ିଆ, ଯେଉଁ କ୍ରିସ୍ପି କ୍ରିସ୍ପି ଜିଲାପିଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଇଠି ଟିକେ କାଢ଼ି ଦେଉଛି, ଆମେ ସମସ୍ତେ ମିଶି ଖାଇବୁ ବୋଲି। ନଣନ୍ଦ ନଣନ୍ଦେଇ ସେମାନେ ସବୁ ଯାଇସାରିଲେଣି, କାହିଁକି ନା ବର୍ଷା ସନ୍ଧ୍ୟାବେଳେ ହେଉଛି ବହୁତ ଜୋରେ। ସେମାନେ କଫି ପିଇକି ସେମାନେ ସବୁ ପଳେଇଲେ। ତାପରେ ଏଇ ଯେଉଁ ପକୁଡ଼ିଟା ବାହାର କରୁଛି, ଆକୁ ଆମେ ବୋଉ ଖାଇବେ, ମୁଁ ଖାଇବି, ହଜବେଣ୍ଡ ଖାଇବେ ଆଉ ପୁଅ 2 ଜଣ ଖାଇବେ। ସେଇଥିପାଇଁ ମୁଁ ଏ ଜିଲାପି ଆଉ ପକୁଡ଼ିଟା ନେଇକି ଯାଉଛି। ଭାରି କିନ୍ତୁ ଦେଖିକି ତ ଲାଗୁଛି ଜିଲାପିଟା ବହୁତ କ୍ରିସ୍ପି ମଡ଼ମଡ଼ ହେଇଥିବ। ସେ ଦୋକାନୀକି କହିକି ଆଣିଛନ୍ତି, କାହିଁକିନା କ୍ରିସ୍ପିଟା ମୋତେ ବହୁତ ଭଲ ଲାଗେ, ପସନ୍ଦ ଲାଗେ। ଏଇଟା ବି ଭାରି ଟେଷ୍ଟି ଲାଗୁଛି, ମୁଁ ଖାଇଲି। ଆମେ ତାପରେ ସମସ୍ତେ ଯାଇକି ମିଶିକି ଖାଇବୁ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।